यहाँ अर्थ इएमआई आगको बढ्यो आर्वि आई रेपोारको शून्य दशमिक दुई पाँच आधार पइन्टको वृद्धि गरिसर दरदम वृद्धि नियन्त्रित हुँदै आरबिआई पक्ष गुरुत्वपूर्ण निष्पत्ति निजाइछ लगातार थर थरू आरबिआई रेपो रेट बढाइन्छ फल पूर्व रेपोहार छ दशमिक दुई पाँच प्रतिशत थापाले बर्तमा यहाँ छ पाँच शून्य प्रतिशतको वृद्धि पाइन्छ नंबर टु तुर्की सिरिया भूमिकम्पजन मृत्युसङ्ख्या एघार हजार टपिला

आसंता दश तारीख ओडीशा आसवे राष्ट्रपती द्रौपदी मुर्मू एका कमिशनरेट पोलीस पक्ष पो सुरक्षा व्यवस्था कडाकडी करळी प्लाटून पोलीस, पोलीस, पोलीस फोर्स सह रु अधिक अफिसर नियोजित एससह साधा पोशाकधारी पलीस एवं रुपटप सुरक्षाकर्मी मुतयन होते गुरुवार कमिशनरेट पोलीस कर्केट रिहर्सल कर नंबर फोर चाळीस रु अधिक देशक चिना पठाची गुप्तचर बेलुन भारत होईल गुप्तचर চাইনা গুপ্তচর বেলুন বিষয়ে এক বড় পর্দাফাশ হয়েছে আমেরিকার অধিকারী মানে দাবি করেছেন যে চাইনা কেবল আমেরিকা এবং ভারতের নুঁ বরং অন্যান্য দেশকে মধ্য গুপ্তচর বেলুন পঠাইছে আমেরিকার ডেপুটি সেক্রেটারি ওয়েন্ডি শার্মান এই প্রসঙ্গ সহ জড়িত সূচনা ভারত সমেত বিশ্বর চালশটি সহযোগী দেশর দূতা প্রদান করেছেন ওয়াশিংটন পোস্টরে প্রকাশিত এক রিপোর্ট অনুযায়ী জাপান ভারত ভিয়েতনাম তাইওয়ান ফিলিপাইনস এবং চাইনা সহ বাদ দেশ এভি বেলুন ପଠାଯାଇଛି ନମ୍ବର ଫାଇଭ୍ ଝିଅଙ୍କୁ ସେନା ସହ ଭେଟ କରାଇଲେ କିମ୍ ଚିନ୍ତାରେ ଆମେରିକା ଉତ୍ତର କୋରିଆ ନେତା କିମ୍ ଜଙ୍ଗ୍ ଉନ୍ ତାଙ୍କ ଝିଅକୁ ଦେଶର ସାମରିକ ପ୍ରତିଷ୍ଠାର ପଞ୍ଚସ୍ତରୀତମ ବାର୍ଷିକୀ ପାଳନ ଅବସରରେ ସୈନିକମାନଙ୍କୁ ଭେଟିବା ପାଇଁ ଆଣିଥିଲେ ଏହି ସମୟରେ ସେ ତାଙ୍କର ପୁରୁଣା ସଶସ୍ତ୍ର ସେନାର ଶକ୍ତିକୁ ପ୍ରଶଂସା କରିଥିଲେ ସରକାରୀ ଗଣମାଧ୍ୟମ ବୁଧବାର ଏହି ସୂଚନା ଦେଇଛନ୍ତି ଉତ୍ତର କୋରିଆ ରାଜଧାନୀ ପୋଙ୍ଗ୍ୟାଙ୍ଗରେ ଏକ ବିରାଟ ସାମରିକ ପରେଡ୍ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛି ଯେଉଁଠାରେ ଏହା ବଢ଼ୁଥିବା ଆଣବିକ ଅସ୍ତ୍ର କାର୍ଯ୍ୟକ୍ରମରୁ ଅତ୍ୟାଧୁନିକ ହାର୍ଡ଼ଓ୍ୱାର ପ୍ରଦର୍ଶନ କରିପାରିବ ଏବଂ ଏହାର ପଡ଼ୋଶୀ ତଥା ଆମେରିକାର ମଧ୍ୟ ଚିନ୍ତା ବଢ଼ିବ କିମ୍ଙ୍କ ଝିଅ କିମ୍ ଜୋ ଏ ଯିଏକି ନଅ କିମ୍ବା ଦଶ ବର୍ଷ ବୋଲି କୁହାଯାଉଛି ତାଙ୍କ ପିତାଙ୍କ ପାଖରେ ଠିଆ ହୋଇଥିଲେ ଏହି ସମୟରେ ସେ ବରିଷ୍ଠ ଅଧିକାରୀଙ୍କ ସହ ହାତ ମିଳାଇ ସେମାନଙ୍କ ପାଖରେ ଏକ ଟେବୁଲରେ ବସିଥିଲେ ନମ୍ବର ସିକ୍ସ ଲକ୍ଷ୍ମଣ ନଗରୀ ହେବ ଲକ୍ଷ୍ନୌ ବଦଳିବ ଲକ୍ଷ୍ନୌର ନାଁ ଆଗକୁ ଲକ୍ଷ୍ନୌର ନାଁ ଲକ୍ଷ୍ମଣ ନଗରୀ ହେବ ବୋଲି ଚର୍ଚ୍ଚା ହେଉଛି ନାଁ ବଦଳାଇବା ପାଇଁ ଦାବି କରାଯିବା ପରେ ଏବେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ ଲକ୍ଷ୍ନୌର ନାଁ ବଦଳାଇବା ଦାବି ଉପରେ ଦେଇଥିବା ପ୍ରତିକ୍ରିୟାକୁ ନେଇ ଲକ୍ଷ୍ନୌର ନାଁ ଲକ୍ଷ୍ମଣ ନଗରୀ ହେବ ବୋଲି ଲୋକେ କହିବା ଆରମ୍ଭ କରିଛନ୍ତି ଲକ୍ଷ୍ନୌର ନାଁ ବଦଳାଇବା ଦାବି ସମ୍ପର୍କରେ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ ଏକ ବଡ଼ ବିବୃତ୍ତି ଦେଇ କହିଛନ୍ତି ଯେ ଏହା ସମସ୍ତେ ଭଲ ଭାବେ ଜାଣିଛନ୍ତି ଯେ ଲକ୍ଷ୍ନୌ ଲକ୍ଷ୍ମଣଙ୍କ ସହର ଥିଲା ନମ୍ବର ସେଭେନ୍ ମୋ ସରକାର ଅଧୀନକୁ ଗଲା ଆଉଟ୍ସୋର୍ସିଂ ସଂସ୍ଥା ରାଜ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆଉଟ୍ସୋର୍ସିଂ ସଂସ୍ଥା ଦ୍ୱାରା ନିୟୋଜିତ ଲକ୍ଷାଧିକ କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଆଉଟ୍ସୋର୍ସିଂ ସଂସ୍ଥାକୁ ମୋ ସରକାର ଅଧୀନକୁ ନିଆଯାଇଛି ଏଣିକି ସାତ ଦିନ ପରେ ଦରମା ଦେଲେ ସଂସ୍ଥାଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କେବଳ ସେତିକି ନୁହେଁ ଇପିଏଫ୍ ଓ ଇଏସ୍ଆଇ ଜମା ନକରିଲେ ମଧ୍ୟ ଜରିମାନା ଦେବେ ଆଉଟ୍ସୋର୍ସିଂ ସଂସ୍ଥା आउटसोर्सिंग संस्था द्वारा नियोजित लक्षाधिक कर्मचारी हितको दृष्टि रखे राज्य सरकार एक निष्पत्ति नै नम्बर एट आदानी द्वारा बैंक व्यवस्था उपणी प्रभाव पड् कहिले शक्तिकांत आदानी ग्रुप सङ्कट प्रसङ्गले निजर प्रतिक्रिया रिजर्भ बैंक गभर्णर शक्तिकांत दास से कही जे भारत र ब्याङ्क व्यवस्था विशाद एपरि घटनाद्वारा प्रभावित हुन्छ बुधबार दिन रिजर्भ ब्याङ्क र मुद्रा नीति घोषणा गर्दा एक साम्बाक सम्मिलि सम्बोधित बेला साम्बा

ଡୋଗୋଲିୟନି କହିଛନ୍ତି ଯେ ସିରିଆ ତୁଳନାରେ ତୁର୍କୀ ନିଜର ପଶ୍ଚିମ ଦିଗକୁ ପ୍ରାୟ ପାଞ୍ଚରୁ ଛଅ ମିଟର ଘୁଞ୍ଚିଯାଇଛି ତେବେ ସେ କହିଛନ୍ତି ପ୍ରାରମ୍ଭିକ ପର୍ଯ୍ୟାୟରେ ମିଳିଥିବା ତଥ୍ୟକୁ ଭିତ୍ତି କରି ଏସବୁ ଆକଳନ କରାଯାଇଛି ପରେ ସାଟେଲାଇଟ୍ ଫଟୋ ଦେଖିବା ପରେ ଏ ସମ୍ପର୍କରେ ସ୍ଥିତି ଅଧିକ ସ୍ପଷ୍ଟ ହେବ ନମ୍ବର ଟେନ୍ ତୁର୍କୀରେ ଜଣେ ଭାରତୀୟ ନିଖୋଜ ଦଶ ଭାରତୀୟ ଫସି ରହିଛନ୍ତି କହିଲେ ଭାରତ ସରକାର तुर्की तुर्कीको काम गर्दा जन व्यक्ति निखोज अहिले दसजना भारतीय तुर्की र विभिन्न अञ्चल फसिरहेको सुरक्षित अहिले पनि सरकार बुधबार दिन सूचना भारतीय वैदेशिक मन्त्रालय अन्तर्गत अन्तर्गत वेस्ट सचिव पश्चिम एशिया व्यापार सचिव सञ्जयव वर्माको पक्ष ତୁର୍କୀର ଆଡାନା ଠାରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଫସି ରହିଥିବା ଦଶ ଭାରତୀୟ ସୁରକ୍ଷିତ ଅଛନ୍ତି କିନ୍ତୁ ନିଖୋଜ ହୋଇଥିବା ଭାରତୀୟ ବେଙ୍ଗାଲୁରୁସ୍ଥିତ ଏକ କମ୍ପାନୀରେ କାମ କରନ୍ତି ଓ ସେ କମ୍ପାନୀ କାମରେ ତୁର୍କୀ ଯାଇଥିଲେ नम्बर इलेभेन दुई हजार चारि चौध घोटाला दसन्धी विरोधी मोदी जवाब प्रधानमन्त्री मोदी बुधबार दिन विरोधी दलको अभियोग र कडा जवाब रिराष्ट्रपतिको बजेट अभिभाषण उप धन्यवाद प्रस्ताव आगत गरि दुई हजार चार रु दुई हजार चौध मध्यसर एते घोटाला बाह्र घोटाला दसन्धी बोलीपेन् बर्तमान दशन्धीको भारत भारतर दसन्धी बोली कु ମୋଦି କହିଥିଲେ ଯେ ସେ ଗଠନମୂଳକ ସମାଲୋଚନାକୁ ଭଲ ପାଆନ୍ତି ଗଣତନ୍ତ୍ରରେ ଏହା ଭଲ କିନ୍ତୁ ମୁଁ ଭଲ ସମାଲୋଚନାକୁ ଅପେକ୍ଷା କରିଥିବା ବେଳେ କେବଳ ଅଭିଯୋଗ ହିଁ କରାଯାଉଛି ନମ୍ବର ଟୁଏଲଭ୍ ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର୍ ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର୍ ଉପରେ କାମ କରୁଥିବା ନେଇ ସୂଚନା ମିଳିଛି ଏହି ଫିଚର୍ ୟୁଜର୍ସକୁ ବେଶ୍ ସୁହାଇବ ମଧ୍ୟ कारण द्वारा यूजर्स फिचर्सद्वारा युजर्स अन्य भिडियो कलङ आपितिक गुगुलिट टीम्स पर भिडियो ग्रुप को कलको कौ सिड्युल गरिपारे तेबै फिचर्स विषयमा सूचना ह्वाट्सअप ट्राकिङ वेबसाइट वा बेटा इन्फो ए रिपोर्टले कुट्सअप यहाँ को ग्रुप भिडियो कलिङको सिड्युल को सुविधा प्रदान गर्यो नम्बर थर्टिन आसेसा आसे अमित शाह আচন্ত ফেব্ৰুৱাৰী তেইছ তাৰিখে ওড়িশা গস্তৰে আছিব স্বৰাষ্ট্ৰ মন্ত্ৰী অমিত শ্বাহ এই অৱসৰৰে অমিত শ্বাহ ঢেংানা বুথস্তৰীয় যোগদেৱাৰ কাৰ্যক্ৰম ৰ নম্বৰ ফৰ্টিন পাৰ্লামেণ্টে চফেই দে মহি কমলা নুহে লোকসভায় অপশব্দ ব্যবহার করে তৃণমূল কংগ্রেস এমপি মহুয়া মৈত্রা বাদের অনেক তবে এবে বৃতিরে এবেম রয়েছেন মহুয়া আহুরি মধ্যে আগে মুহাই মো ঠু কেউ প্রকার ভাষা কল্পনা করা যাচ্ছে মু আশ্চর্য হয়েছি যে বুধবার ভাজপা লোক মানে মতো জ্ঞান সংসদীয় শৈলী বিষয়ে মতো কৌঁচা মুও কু সেও কী কমলা নম্বর ফিফটিন পনেরর বর্চীয় প্লাষ্টিক বোতললে তিয়ারি জ্যাকেট পিঁধি সংসদে পঁচিলে প্রধানমন্ত্রী রাষ্ট্রপতি দ্রৌপদী মুর্মুঙ্ অভিভাষণ ধন্যবাদ প্রস্তাব প্রদান করা প্রধানমন্ত্রী নরেন্দ্র মোদি বুধবার সংসদে পৌঁছিলে এবে প্রধানমন্ত্রী পোশাক বিষয়ে অনেক আলোচনা হেছে প্রধানমন্ত্রী এই সময়ের পিঁধি জ্যাকেট বর্জ্য প্লাষ্টিক বোতলগুড়ে পুনঃ প্রক্রিয়াকরণ দ্বারা প্রস্তুত করা সোমবার বেঙ্গালু चालिति भारत शक्ति सप्ताहले यहाँ भारतीय तैल निगमद्वारा प्रधानमन्त्रीको प्रदान प्रधान गरिान ज्ञानकौशल परित्यक्त प्लाटिक बोतलु ड्रेस तिरि कम्पनी जोजना गरि अणबटलेड ইনিেটিভ নামেৰে নামিত কৰা কেৰল আঠ পলাতক পলায়ন ইণ্টৰপোল ৰেড কৰ্ণৰ নোটিছ জাৰি সত্তে যাঞ্চ এজেন্সি বিফল তিনিজন আতংকবাদী আৰু জনে মই সমেত আঠজ পলাতক কেৰলু পলায়ন কৰিছিল ইণ্টৰপোল ধৰ্যায় ৰেড কৰ্ণৰ নোট জাৰি কৰা মুক্ত ভাৱে বোলো এই তালিকাৰে দুইজ কুখ্যাত পলাতক সুকুমাৰ গুৰুপ ଏବଂ ଡକ୍ଟର ଏଦାଦି ଓମାନା ମଧ୍ୟ ଅଛନ୍ତି ବହୁ ବର୍ଷ ପୂର୍ବେ ରେଡ୍ କର୍ଣ୍ଣର ଆଲର୍ଟ ଜାରି ହେବା ପରେ ମଧ୍ୟ ଅନ୍ତର୍ଜାତୀୟ ପୁଲିସ୍ ଏବଂ ଅନ୍ୟାନ୍ୟ ଅନୁସନ୍ଧାନକାରୀ ସଂସ୍ଥା ଦଶନ୍ଧି ଧରି ସେମାନଙ୍କୁ ଧରିବାରେ ବିଫଳ ହୋଇଛନ୍ତି ଥରେ ଇଣ୍ଟରପୋଲ ଦ୍ୱାରା ଏକ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହେବା ପରେ ଅପରାଧୀଙ୍କ ବିବରଣୀ ସମଗ୍ର ବିଶ୍ୱରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ସେୟାର କରାଯାଇଥାଏ ନମ୍ବର ସେଭେଣ୍ଟିନ୍ ଆଦାନୀଙ୍କ ସମସ୍ତ ସମ୍ପତ୍ତିର ଜାତୀୟକରଣ କରନ୍ତୁ ସରକାର କହିଲେ ସୁବ୍ରମଣ୍ୟମ୍ ସ୍ୱାମୀ পূৰ্বত কেন্দ্ৰমন্ত্ৰী তথা ভাজপাৰ বৰিষ্ঠ নেতা সুব্ৰমণ্যম স্বামী কৈছে যে কেন্দ্ৰ চৰকাৰ গৌতম আদানী সম্পত্তি জাতীয়কৰণ কৰিব উচিত এটা এই সম্পত্তি নিলাম কৰিব আৱশ্যক যেতিবা আদানী মামলা আৰু চৰকাৰক ঘেৰি ৰোধী দল বিষয়ে স্বামীক পচৰা যায় সেইবাবে সেই চাহুৰি যে প্ৰধানমন্ত্ৰী নৰেন্দ্ৰ মোদী আদানী গ্ৰুপৰ সমস্ত সম্পত্তি জাতীয়কৰণ কৰোঁ আৰু তাৰপৰা নিলাম ৰু প্ৰাপ্তা সেই লোক দিয়ে আদানী শেয়াৰ ଖସିଯିବା କାରଣରୁ ନିଜ ନିଜର ଟଙ୍କା ହରାଇଛନ୍ତି ନମ୍ବର ଏଇଟିନ୍ ରାହୁଲଙ୍କ ବିରୋଧରେ ବିଶେଷ ଅଧିକାର ହନନ ନୋଟିସ୍ ବାଚସ୍ପତିଙ୍କୁ ଚିଠି ଲେଖିଲେ ଭାଜପା ଏମ୍ପି ସଂସଦର ଉଭୟ ଗୃହରେ ଆଦାନୀ ହିଣ୍ଡନବର୍ଗ ପ୍ରସଙ୍ଗରେ ବୁଧବାର ଉତ୍ତେଜନା ପ୍ରକାଶ ପାଇଛି ଭାଜପା ଏମ୍ପି ନିଶିକାନ୍ତ ଦୁବେ ଲୋକସଭା ବାଚସ୍ପତି ଓମ୍ ବୁର୍ଲାଙ୍କୁ ଏକ ଚିଠି ଲେଖିଛନ୍ତି কংগ্ৰেছ এমপি ৰাহুল গান্ধী বিৰোধী বিশেষ অধিকাৰ হনন নোটিছ অধীনত কাৰ্যানুষ্ঠান লাগিছে দাবী কৰিৃহক অৱমাননা কৰি ৰাহুলৰ বিৰোধী কাৰ্যানুষ্ঠান গ্ৰহণ কৰা উচিত বুলি ভাজপা এমপিচন যে ৰাহুল প্ৰধানমন্ত্ৰী নৰেন্দ্ৰ মোদী বিৰোধী ভিত্তিহীন অভিযোগ কৰিছিল কোনো তথ্য উপস্থাপন কৰি নাহ এই মামলাৰে তৰোধে কাৰ্যানুষ্ঠান গ্ৰহণ কৰা উচিত বুলি নম্বৰ নাইণ্টি বাৰ্ড ফ্লুৰে পাঁচশ পঞ্চাশী সিল মৃত ପେରୁରେ ଏଚ୍ ଫାଇଭ୍ ଏନ୍ ୱାନ୍ ବାର୍ଡ଼ ଫ୍ଲୁରେ ପାଞ୍ଚଶହ ପଞ୍ଚାଅଶୀ ସିଲ୍ ଏବଂ ପଞ୍ଚାବନ ହଜାର ପକ୍ଷୀଙ୍କ ମୃତ୍ୟୁ ଘଟିଛି ସ୍ୱର୍ଣ୍ଣ ପ୍ରାକୃତିକ କ୍ଷେତ୍ର ସଂରକ୍ଷଣ ଏଜେନ୍ସି ଫିଲିପାଇନ୍ସର ମିଡ଼ିଆ ଏ ବିଏସ୍ ସିବିଏନ୍ ନ୍ୟୁଜ୍କୁ ଏହି ସୂଚନା ଦେଇଛି ସନ୍ନ ପ୍ରାକୃତିକ କ୍ଷେତ୍ର ସଂରକ୍ଷଣ ଏଜେନ୍ସି କହିଛି ଯେ ଆଠଟି ସଂରକ୍ଷିତ ଉପକୂଳବର୍ତ୍ତୀ ଅଞ୍ଚଳରେ ରେଞ୍ଜରମାନେ ଏସବୁ ମୃତ ପକ୍ଷୀ ପାଇଛନ୍ତି ରେଞ୍ଜରଙ୍କ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସେ ପକ୍ଷୀ ଫ୍ଲୁରେ ମୃତ୍ୟୁବରଣ କରିଛନ୍ତି ସାତଟି ସଂରକ୍ଷିତ ଅଞ୍ଚଳରେ ମୃତ ସିଲ୍ଙ୍କୁ ଦେଖିବାକୁ ମିଳିଛି ସନ୍ନାପ ଏକ ବିବୃତ୍ତିରେ କହିଛି ଯେ ମୃତ ପକ୍ଷୀମାନଙ୍କ ମଧ୍ୟରେ ପେଲିକାନ୍ ବିଭିନ୍ନ ପ୍ରକାରର ଅନ୍ୟ ପକ୍ଷୀ ଏବଂ পিংগুইন আদি ৰৈছিল নম্বৰ টুৱেণ্টি হজ পাইদী কু পদযাত্ৰা পাকিস্তানে প্ৰৱেশ কলে ভাৰতীয় যুৱক পদৰে চাল হজ নিমন্তে চাউদী আৰৱ মাৰাথন যাত্ৰা কৰাৰ জনে ভাৰতীয় যুৱক মঙলবাৰ পাকিস্তানে প্ৰৱেশ কৰিছিল চিহাব ভাই ৱাঘা সীমা পাকিস্তানে পহঁচা পৰে সৰৱাৰ তজ আৰু ভগত সিং মেম'ৰিয়াল ফাণ্ডেচন পাকিস্তানৰ অধ্যক্ষ ইমতিয়া ৰছিদ কুৰেশী তু স্বাগত কৰিজা দেৱাই পাকিস্তানৰ এক কোৰ্ট মনা কৰিবৰফাৰ পাকিস্তান रे रिट पिटिशन दायर करते हज हो यात्रा जारी लागे भिजा सिहा बहुत खुशी अंत नंबर ट्वेन ए बाहरिबो कॉइन रिजर्व बैंक गवर्नर शक्तिकांत टी शहर रे क्यूआर कोड आधारित मुद्रा वेंडिंग मशीन आरंभ करत बारिर केुडिक होत वर्तमान पर्यंत स्थिर रिजर्व बैंक गवर्नर शक्तिकांत दास करे यूपीआई द्वारा ग्राहक बाहर करि परिबे ନମ୍ବର ଟ୍ୱେଣ୍ଟି ଟୁ ଆମେରିକାର ଗଣତନ୍ତ୍ର ଅଟଳ ଅତୁଟ ରହିଛି କହିଲେ ରାଷ୍ଟ୍ରପତି ଜୋ ବାଇଡେନ୍ ଆମେରିକାର ଗଣତନ୍ତ୍ର ଅଟଳ ଅତୁଟ ରହିଛି ବୋଲି କ୍ୟାପିଟାଲ୍ ଆକ୍ରମଣର ଦୁଇ ବର୍ଷ ପୂର୍ତ୍ତିକୁ ଉଦ୍ଦେଶ୍ୟ କରି ମଙ୍ଗଳବାର ରାତିରେ ଷ୍ଟେଟ୍ ଅଫ୍ ୟୁନିଅନ୍ର ଉଦ୍ବୋଧନ ଦେବାବେଳେ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଆମେରିକା ସତ୍ତ୍ୱେ ଦେଶର ପ୍ରଗତିକୁ ପ୍ରଶଂସା କରି ରାଷ୍ଟ୍ରପତି ଉଦ୍ବୋଧନ ଆରମ୍ଭ କରି କହିଲେ ମହାମାରୀଠାରୁ ଆମେରିକା ଟାଣୁଆ ବୋଲି ପ୍ରତିପାଦିତ ହୋଇଛି ଦୁଇ ବର୍ଷ ତଳେ ମହାମାରୀ ଆମ ବ୍ୟବସାୟ ବନ୍ଦ କରିଦେଇଥିଲା ଆମ ସ୍କୁଲ ବନ୍ଦ କରିଦେଇଥିଲା ଏବଂ ଆମଠାରୁ ବହୁତ କିଛି ଲୁଟି ନେଇଥିଲା ଆଜି ମହାମାରୀ ଆଉ ଆମ ଜୀବନକୁ ନିୟନ୍ତ୍ରଣ କରୁନାହିଁ নম্বর 23 মহিলা লিগ সর্বাধিক বেশ প্রাইস পচাশ লক্ষের চব্বিশ খেলা হরমনপ্রীত স্মুতি সামিল মহিলা প্রিমিওর লিগ্র প্রথম সংস্করণ চলিত মার্চ মাছ চারি অনুষ্ঠিত হব এ সম্পর্কের বিসি এক প্রেস বিজ্ঞপ্তি জারি করেছে এই টুর্ণামেঁট মুম্বাইর ବ୍ରାବନ୍ ଏବଂ ଡିୱାଇ ପାଟିଲ୍ରେ ଖେଳାଯିବ ଏହି ଦୁଇଟି ଷ୍ଟାଡ଼ିୟମ୍ରେ ମୋଟ ବାଇଶଟି ମ୍ୟାଚ୍ ଖେଳାଯିବ ଫେବୃୟାରୀ ତେରରେ ଖେଳାଳିମାନଙ୍କୁ ମୁମ୍ବାଇରେ ନିଲାମ କରାଯିବ ମହିଳା ଆଇପିଏଲ୍ ନିଲାମ ପାଇଁ ମୋଟ ପନ୍ଦରଶହ ପଚିଶ ଖେଳାଳି ପଞ୍ଜିକୃତ ହୋଇଥିଲେ ସେଥିମଧ୍ୟରୁ ଚାରିଶହ ନଅ ଖେଳାଳି ସର୍ଟଲିଷ୍ଟ ହୋଇଛନ୍ତି त्यतिमध्यु दुईश छिज भारतीय सय तेसी जन विदेशी खेलाडी अहिले विदेशी खेलाडी मध्यु आठज आसोसिएट देशु आलित वर्ष महिला प्रिमियर लिग्रे पाँच टी दल खेल्थ देख्नु मियो सथमध्ये मुम्बई इन्डियास गुजराट जयन्ट्स लक्ष्ौ वरियर्स रयाल च्यालेन्जर्स बालोर ए दिल्ली क्यापिटाल र खेला सर्वाधिक बेस्ट प्राइस हुन्छ पचास लक्ष टा नंबर ट्वेन्टी फोर पन्थु चापुडा मरेको चाहन्छ कपिल देव भारतीय क्रिकेट किंवदंती कपिल देव को एक चापुडा कहचंती जपरी पिला भूल कले पितामातापुडा मारिबार अधिकार अशीपरी पंत सुस्थापर कपिल तुम्ही चापुडा को अनुपस्थिति भारतीय दल को अडुवारे दळक मोर पकाचे प्रति बहुत भलपूर्ण मुंची सीघ्र सुस्थ जई तांकु मुपुडा मारिबे এবং নিজে যত্ন নেওয়ার কবে আজ যুগর যুবক মানে কী এপরে ভুল করতে এপ্রেম মাড় হেবা উচিত নম্বর টোয়েন্টি ফাইভ কুম্লেঙ্ রেকর্ড ভাঙি গোটিয়ে পাদ দূরের অশ্বিন টেস্ট ক্রিকেটরে বড় উপলব্ধি হাসল করি গোটিয়ে পাদ দূরের অছন্তি ভারতীয় ক্রিকেট টিমর স্টার বোলার রবিচন্দ্রন অশ্বিন ଦୁଇହଜାର ଏଗାରରେ ଟେଷ୍ଟ ଡେବ୍ୟୁ କରିଥିବା ଅଶ୍ୱିନ ନିଜର ବାର ବର୍ଷର କ୍ୟାରିୟରରେ ଅନେକ ରେକର୍ଡ଼ ନିଜ ନାମରେ କରିଛନ୍ତି ଏଯାବତ୍ ସେ ଅଠାଅଶୀ ଟେଷ୍ଟ ମ୍ୟାଚ୍ରେ ଶହେ ଛଅଷଠି ଇନିଂସରେ ବୋଲିଂ କରି ଚାରିଶହ ଅଣଚାଶ ୱିକେଟ୍ ନିଜ ନାମରେ କରିଛନ୍ତି ସେ ଚାରିଶହ ପଚାଶ ୱିକେଟ୍ ନେବାର ଉପଲବ୍ଧି ହାସଲ କରିବାରୁ ଗୋଟିଏ ୱିକେଟ୍ ଦୂରରେ ଅଛନ୍ତି ନାଗପୁର ଟେଷ୍ଟରେ ଯଦି ସେ ଅତି କମ୍ରେ ଗୋଟିଏ ୱିକେଟ୍ ନିଅନ୍ତି ତେବେ ସେ ଚାରିଶହ ପଚାଶ ଅଥବା ତାଠାରୁ ଅଧିକ ଟେଷ୍ଟ ୱିକେଟ୍ ନେଇଥିବା ବିଶ୍ୱର ନବମ ଏବଂ ଅନୀଲ କୁମ୍ଲେଙ୍କ ପରେ ଦ୍ୱିତୀୟ ଭାରତୀୟ ଗୋଲର ପାଲଟିବେ नंबर ट्वेंटी सिक्स अश्विनी को नहीं स्मिथ बड़ बयान ଭାରତୀୟ ସ୍ପିନର୍ଙ୍କ ବିପକ୍ଷରେ ଖେଳିବାକୁ ଡରୁଛନ୍ତି ଅଷ୍ଟ୍ରେଲିଆ ଖେଳାଳି ବିଶେଷ କରି ରବିଚନ୍ଦ୍ରନ୍ ଅଶ୍ୱିନୀଙ୍କ ଡରରେ ଅଷ୍ଟ୍ରେଲିଆ ଖେଳାଳି ତାଙ୍କ ଭଳି ବୋଲିଂ କରିଥିବା ମହେଶ ପିଥିଆଙ୍କୁ ନେଇ ସପ୍ତାହେ ହେଲାଣି ଅଭ୍ୟାସ କରୁଛନ୍ତି ଏନେଇ ପଚରା ଯିବାରୁ ଅଷ୍ଟ୍ରେଲିଆର ଉପ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଭିନ୍ନ ମତ ରଖିଛନ୍ତି ସ୍ମିଥ୍ କହିଛନ୍ତି ଆମେ ଅନେକ ଅଫ୍ ସ୍ପିନର୍ଙ୍କ ବିପକ୍ଷରେ ଅଭ୍ୟାସ କରୁଛୁ ମହେଶ ସେମାନଙ୍କ ମଧ୍ୟରୁ ଅନ୍ୟତମ ସେ ଅଶ୍ୱିନୀଙ୍କ ଭଳି ଶୈଳୀରେ ବୋଲିଂ କରନ୍ତି ଆମେ ଏସବୁ ବିଷୟରେ ବେଶି ଚିନ୍ତା କରୁନାହୁଁ অশ্বিন জনে মহান বোলর কিন্তু তাঙ্কু কাউন্টর করবাকু আমো পাখে যোজনা অনেক সে কিন্তু নম্বর টোয়েন্টি সেভেন সিজ পূর্ব অষ্ট্রেলিয়া টিম কু ডবল ঝটকা ভারতীয় টিম বিপক্ষে টেস্ট সিজ খেলি পূর্ব অষ্ট্রেলিয়া টিম কু টিম কু আউ এক ঝটকা লাগিছে କଙ୍ଗାରୁ ଟିମ୍ର ତାରକା ଦ୍ରୁତ ବୋଲର୍ କ୍ୟାମ୍ରନ୍ ଗ୍ରୀନ୍ ସିରିଜ୍ର ପ୍ରଥମ ଟେଷ୍ଟ ଖେଳିବା କଷ୍ଟକର ବୋଲି କୁହାଯାଇଛି ଏନେଇ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ସ୍ପଷ୍ଟ କରିଛନ୍ତି ଖବରଦାତା ସମ୍ମିଳନୀରେ ସ୍ମିଥ୍ କହିଛନ୍ତି ଗ୍ରୀନ୍ ନେଟ୍ର ଅଭ୍ୟାସ କରିନାହାନ୍ତି ଏଣୁ ସେ ନାଗପୁର ଟେଷ୍ଟରେ ଖେଳିବା କଷ୍ଟକର ତଥାପି ଶେଷ ପର୍ଯ୍ୟନ୍ତ ତାଙ୍କର ଫିଟ୍ ହେବାକୁ ଅପେକ୍ଷା କରିବୁ ହେଲେ ମୋତେ ଲାଗୁଛି ଯେ ସେ ଖେଳିବାର ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି ନମ୍ବର ଟ୍ୱେଣ୍ଟି ଏଇଟ୍ ଅଷ୍ଟ୍ରେଲିଆକୁ କଡ଼ା ଜବାବ ଦେଲେ ରୋହିତ ଶର୍ମା ভারত এবং অস্ট্রেলিয়া মধ্যে চারি ম্যাচ বিশিষ্ট টেস্ট সিরিজ গুরুবার প্রথম ম্যাচ নাগপুরে বিদর্ভ ক্রিকেট আসোসিএসন টামে খেলা যাব বুধবার সাংবাদিক সম্মেলনী এ ভারত অধিনায়ক रोहित शर्मा को पचराव्या अष्ट्रेलिया दृढ जबाबदे रोहित पिच नु मैच उपये ध्यान द्या उचित बा समस्त पडूवा सतत बैश खेळा सबुप्रकार परिस्थिती को सक्षम नागपुर पिच स्पिनर महाय्य करोजना ए पद्धति रहिवा गुरुत्वपूर्ण पद्धति अलगा नंबर ट्वेंटी न विश्व द्वित क्रिकेटर भे एमिती कारनामा कले ग्यारी ओष्टिज जिबाबावे टेस्ट सिरीजर प्रथम मॅचे ग्यारी ବାଲାନ୍ସ ଇତିହାସ ସୃଷ୍ଟି କରିଛନ୍ତି ଜିମ୍ବାବେ ପାଞ୍ଚ ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ସେ ଅପରାଜିତ ଶହେ ସଇଁତିରିଶ ସ୍କୋର୍ କରିଥିଲେ ଏହା ସହିତ ସେ ଅନ୍ତର୍ଜାତୀୟ କ୍ରିକେଟରେ ଦୁଇ ଦେଶ ପାଇଁ ଶତକ ହାସଲ କରିଥିବା ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ଦକ୍ଷିଣ ଆଫ୍ରିକାର କେପଲର ୱେସେଲ୍ ପ୍ରଥମ ବ୍ୟାଟ୍ସମ୍ୟାନ୍ ଯିଏକି ଉଭୟ ଦେଶ ପାଇଁ ଶତକ ହାସଲ କରିଥିଲେ ଜିମ୍ବାବେରେ ଯୋଗଦେବା ପୂର୍ବରୁ ଗ୍ୟାରି ବାଲାନ୍ସ ଇଂଲଣ୍ଡ ଦଳର ଅଂଶ ଥିଲେ ସେ ଇଂଲଣ୍ଡର ବିଶ୍ୱକପ୍ ଦଳର ଏକ ଅଂଶ ମଧ୍ୟ ଥିଲେ ସେ ଇଂଲଣ୍ଡ ପାଇଁ ଚାରି ଶତକୀୟ ଇନିଂସ୍ ଖେଳିଥିଲେ ଏଥିସହିତ କେପ୍ଲୋର ଓ୍ୱେସେଲ୍ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ପାଇଁ ଶତକ ସ୍କୋର୍ କରିଥିଲେ ନମ୍ବର ଥାର୍ଟି ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା ଛୟାନବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ ଆଠଟା ସୁଦ୍ଧା ସମଗ୍ର ଦେଶରେ ଚବିଶ ଘଣ୍ଟା ମଧ୍ୟରେ ଛୟାନବେ ମହାମାରୀ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା ଚାରି କୋଟି ଛୟାଳିଶ ଲକ୍ଷ ତେୟାଅଶୀ ହଜାର ଛଅଶହ ଅଣଚାଳିଶ କୋଟିରେ ଛଅଶହ ଅଣଚାଳିଶରେ ପହଞ୍ଚିଛି ଗତ ଚବିଶ ଘଣ୍ଟାରେ ଉତ୍ତରପ୍ରଦେଶରୁ ଗୋଟିଏ ମୃତ୍ୟୁ ରେକର୍ଡ଼ କରାଯିବା ପରେ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ପାଞ୍ଚ ଲକ୍ଷ ତିରିଶ ହଜାର ସାତଶହ ଛୟାଳିଶରେ ପହଞ୍ଚିଛି ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି ଚାରି କୋଟି ଏକଚାଳିଶ ଲକ୍ଷ ଏକାବନ ହଜାର ଶହେ ଆଠ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି ଏକ ହଜାର ସାତଶହ ପଞ୍ଚାଅଶୀ ଥିବା ରେକର୍ଡ଼ କରାଯାଇଛି ବସ୍ ଆଜି ପାଇଁ ଏଇଠି ରଖିବା ପୁଣି ନେଇଆସିବି ଲେଟେଷ୍ଟ ଅପଡ଼େଟ୍ ସେପର୍ଯ୍ୟନ୍ତ ବିଦାୟ ନେଉଛେ ଜୟ ହିନ୍ଦ ଜୟ ଭାରତ